দুইটা পজিটিভ কেস বাহারিছে গোটে ঢেঙ্কা জিপি টিএমসি রে ছে গোটে ধনঞ্জয়পুর টিএমসি রে ছে বোথ কেসেস দুইটা কেসেস সুরতরু ফেরিছিলে সুরতরু ফেরলা পরে আমি সমস্ত সুরত রিটর্নিস কা আমি স্যাম্পল নিছিলু তা ভিতর আমাকে ভি স্যাম্পল নিয়া গলা ତ ଏ ଦୁଇ ଜଣଙ୍କ ପଜିଟିଭ ବାହାରୁଛି ଜଣେ ଟିକେ ମାଇଲ୍ଡ ସିମ୍ପଟମ୍ସ ତାଙ୍କ ଅଛି ମୁଣ୍ଡ ମାନେ ହେଡ଼େକ୍ ୟା ମୁଣ୍ଡ ତାଙ୍କ ଟିକେ ମାନେ ହେଡ଼େକ୍ ବାହାରୁଛି ମାନେ ମାଇଲ୍ଡ ହେଡ଼େକ୍ ଅଛି ସେକେଣ୍ଡ ଅସିମ୍ପ୍ଟୋମାଟିକ୍ କେସ୍ ଅଛି ବର୍ତ୍ତମାନ ମେଡ଼ିକାଲ ଟିମ୍ ସ୍ପଟ୍ ଅଛି ତାଙ୍କ ପୁରା ବର୍ତ୍ତମାନ ଡିଟେଲ୍ ଟ୍ରାଭେଲ୍ ହିଷ୍ଟ୍ରି କଣ୍ଟାକ୍ଟ ଟ୍ରେସିଂ ଅଛି ଯେହେତୁ ଏମାନେ ଟିଏମ୍ସିରେ ଥିଲେ ଟିଏମ୍ସି ଆମ କଣ୍ଟେନମେଣ୍ଟ ଜୋନ୍ ଅଛି ଟିଏମ୍ସିକୁ 144 ସେକ୍ସନ୍ ବି ଆମର ଅଲରେଡ଼ି ଜାରି ହୋଇଯାଇଛି ସେମାନେ ଟିଏମ୍ସି ଭିତରେ ଥିଲେ ସେଥିପାଇଁ ଆମକୁ କଣ୍ଟେନମେଣ୍ଟ ପାଇଁ ସୁବିଧା ଅଛି ସେଥିପାଇଁ ଅର୍ଥରେ ମୁଁ ଅନୁରୋଧ କରୁଛି କି ଟିଏମ୍ସି ଯେଉଁ ଅଥରାଇଜ୍ ଲୋକ ଅଛନ୍ତି ସେମାନେ ହିଁ ଟିଏମ୍ସିକୁ ଯିବେ ଅନଅଥରାଇଜ୍ ଲୋକ କି ବାହାରିଆ ଲୋକ ଯାହାର ଯିବା କଥା ନାହିଁ ଟିଏମ୍ସିକୁ ସେମାନେ ଜାଣନ୍ତୁ ନାହିଁ ଟିଏମ୍ସି ପାଇଁ ପୁରା ସାଙ୍କିଟି ମେଣ୍ଟେନ୍ କରୁଛୁ ଠିକ୍ ପ୍ରୋଟୋକଲ୍ ତାକୁ ମେଣ୍ଟେନ୍ କରାଯାଇଛି ତାକୁ ଟିକେ ସମସ୍ତେ କୋପରେଟ୍ କରନ୍ତୁ ଏଜ୍ ଜଣେ ଲୋକ 44 ଅଛି ଜଣେ 23 ଇୟର୍ସ ଅଛି ତାପରେ ସେକେଣ୍ଡ କଥା ଅଛି ଆମ ଜିଲ୍ଲାରେ ଗତକାଲି ଗୋଟେ ଅର୍ଡ଼ର ବାହାରିଛି ଯେତେକି କମର୍ସିଆଲ୍ ଏଷ୍ଟାବ୍ଲିଶମେଣ୍ଟ ଅଛି ସପ୍ସ ଅଛି କିଛି ଆମର ଦୋକାନ ଥିବ କିଛି ଯାହାକୁ ପରମିଶନ ଅଛି ବର୍ତ୍ତମାନ ଖୋଲିବା ପାଇଁ ସମସ୍ତଙ୍କୁ ଷ୍ଟ୍ରିକ୍ଟ ଅର୍ଡ଼ର ଅଛି କି ସେମାନେ ଗୋଟେ ରେଜିଷ୍ଟର ମେଣ୍ଟେନ୍ କରିବେ ଯାହା ଭିତରେ ଯେଉଁ ବି କଷ୍ଟମର ଆସିବ ସେ କଷ୍ଟମର ନାମ ତାର ଆଡ୍ରେସ୍ ତାର ମୋବାଇଲ ନମ୍ବର ନିଶ୍ଚିତ ଲେଖିବେ ଏଇଟା କ'ଣ ପାଇଁ କରାଯାଇଛି କି ଯଦି କେଉଁ ଜାଗାରେ ଯଦି କିଛି ପଜିଟିଭ କେସ୍ ବାହାରୁଛି ଆମ କଣ୍ଟାକ୍ଟ ଟ୍ରେସିଂ କରିବା ସୁବିଧା ହେବ ଏଇଟା ଗୋଟେ ଷ୍ଟେପ୍ ଅଛି କାରଣ ଆମେ ଜାଣୁଛୁ କି ଆମକୁ COVID-19 ମୁକାବିଲା ବି କରିବାକୁ ଅଛି ପ୍ଲସ୍ ତା ସାଙ୍ଗରେ ଆମର ଜୀବିକା ଅଛି ଲାଇଭଲିହୁଡ଼ ଅଛି ଇକୋନୋମିକ ଆକ୍ଟିଭିଟିକୁ ବି ଆମକୁ କଣ୍ଟିନ୍ୟୁ କରିବାକୁ ଅଛି ପରନ୍ତୁ COVID-19 ମ୍ୟାନେଜମେଣ୍ଟରେ କଣ୍ଟାକ୍ଟ ଟ୍ରେସିଂ ନିହାତି ଇମ୍ପୋର୍ଟାଣ୍ଟ ଗୋଟେ କାମ ଅଛି ତାପାଇଁ ଗୋଟେ ଷ୍ଟେପ୍ ନିଆଯାଇଛି କି ସବୁ ଗତକାଲି ଅର୍ଡ଼ର ଅନୁସାର ସବୁ ଦୋକାନ ଯେଉଁ ବି କମର୍ସ ରେଷ୍ଟୁରାଣ୍ଟ ଅଛି ସମସ୍ତଙ୍କ ଅଛି କି ଯେଉଁ ବି ଲୋକ ତାଙ୍କ ପାଖରେ ଆସିବେ ଯେଉଁ ବି ଆସିବେ ମାନେ ସେ ଜିନ୍ସ କିଣିବ ନ କିଣିବ ତାର ପ୍ରଶ୍ନ ଉଠୁ ନାହିଁ ଯେଉଁ ବି ଲୋକ ଆସିବେ କଷ୍ଟମର ହିସାବରେ ତାଙ୍କ ନାମ ତାଙ୍କ ଆଡ୍ରେସ୍ ଓ ତାଙ୍କ ମୋବାଇଲ ନମ୍ବର ଏଇଟା ନିଶ୍ଚୟ ସେ ରେକର୍ଡ କରିବେ ଆମର ସ୍କୋର ରାଣ୍ଡମଲି ଚେକ୍ କରିବେ କି ଏଇଟା ମେଣ୍ଟେନ୍ ହେଉଛି କି ନାହିଁ ଆଉ ଗୋଟେ କଥା ଆମର ଦୁଇଟା ମେଡ଼ିକାଲ ସପ୍ସକୁ ପାଖାପାଖି ମାସେ ପୂର୍ବରୁ ସମସ୍ତଙ୍କ ଅର୍ଡ଼ର ହେଇଥିଲା କି ଯେଉଁ ବି ଡକ୍ଟର୍ସ ତାଙ୍କ ପାଖରେ ପ୍ରାକ୍ଟିସ୍ କରୁଛନ୍ତି କି ତାଙ୍କ ଯେଉଁ ମେଡ଼ିକାଲ ରେଜିଷ୍ଟର ମେଣ୍ଟେନ୍ କରିବା କଥା ଆଉ ତାର ଗୋଟେ କପି ଦେବା କଥା CDMOଙ୍କ ଅଫିସକୁ ଦୁଇଟା ମେଡ଼ିକାଲ ସପ୍ ତାକୁ ମେଣ୍ଟେନ୍ କରୁଥିଲେ ତାଙ୍କୁ ବର୍ତ୍ତମାନ ଟେମ୍ପୋରାରି ସିଲ୍ କରାଯାଇଛି ଏଇଟା ଗୋଟେ ଆଜ୍ ଏ ପିନିଟିଭ୍ ଆକ୍ସନ୍ ନିଆଯାଇଛି ତାକି ସବୁ ମେଡ଼ିକାଲ ସପ୍ ପ୍ରୋଟୋକଲ୍ ଫଲୋ କରିବେ କାରଣ ବର୍ତ୍ତମାନ ରେଜିଷ୍ଟର ମେଣ୍ଟେନ୍ କରିବା ନିହାତି ଆବଶ୍ୟକ ଅଛି ଅର୍ ମିଡ଼ିଆ ଜରିଆରେ ମୁଁ ଅନୁରୋଧ କରୁଛି ସବୁ ପ୍ରାଇଭେଟ୍ ଡକ୍ଟର୍ସମାନଙ୍କୁ କି ସମସ୍ତେ ଭଲରେ କାମ କରନ୍ତୁ ଯେଉଁ ବି ପେସେଣ୍ଟ ଆସୁଛନ୍ତି ପେସେଣ୍ଟସ୍କୁ ଠିକ୍ ଟ୍ରିଟମେଣ୍ଟ ଦିଅନ୍ତୁ COVID-19 ପ୍ରୋଟୋକଲ୍କୁ ପୁରା ଫଲୋ କରନ୍ତୁ ଏଇଟା ମାନେ ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି ପ୍ଲସ୍ ଅର୍ଥରେ ମୁଁ ମୋର ଜିଲ୍ଲାବାସୀଙ୍କୁ କହିବାକୁ ଚାହିଁବି କି ସମସ୍ତ ମାସ୍କ ପିନ୍ଧିକି ବାହାର ଯିବେ ଯେବେ କାମ ଥିବେ ତେବେ ହିଁ ବାହାରି ଯିବେ ଅନ୍ୟଥା ବିନା କାମ ଯା ବୁଲାବୁଲି କରିବା ପାଇଁ ବାହାରେ ପଡ଼ିବା କିଛି କାରଣ ନାହିଁ ପରନ୍ତୁ ଯେଉଁ ବି ଜୀବିକା ପାଇଁ ବାହାର ଯିବା ପଡ଼ୁଛି ୟା କିଛି ଅନ୍ୟ ଏସେନ୍ସିଆଲ କାମ ପାଇଁ ଅତ୍ୟାବଶ୍ୟକ କାମ ପାଇଁ ବାହାର ଯିବା ପଡ଼ୁଛି ତା ପାଇଁ ଯାଆନ୍ତୁ ପରନ୍ତୁ ସମସ୍ତେ ମାସ୍କ ପିନ୍ଧିକି ରୁହନ୍ତୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ ଦେଖନ୍ତୁ ଟିଏମ୍ସି ଇଜ୍ ଅ କଣ୍ଟେନମେଣ୍ଟ ଜୋନ୍ ଯେଉଁ ଟିଏମ୍ସି ତାକୁ ଆମେ କଣ୍ଟେନମେଣ୍ଟ ଜୋନ୍ ହିସାବରେ ନେଉଛୁ ବର୍ତ୍ତମାନ ଡିଟେଲ ତାର ଆମେ କଣ୍ଟାକ୍ଟ ଟ୍ରେସିଂ କରୁଛୁ ତ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ଭିତରେ ସେ ଅଛନ୍ତି ସେ ପଞ୍ଚାୟତକୁ ନେଇକି କିଛି କଣ୍ଟେନମେଣ୍ଟ ବର୍ତ୍ତମାନ ତାର ଡିଟେଲ ଏବେ ଇନକ୍ୱାରି ହେଲା ପରେ ଆମେ ଷ୍ଟେପ୍ ନେବୁ ତା ବିଷୟରେ ଯେଉଁ ପ୍ରୋଟୋକଲ୍ ଅଛି ପ୍ରୋଟୋକଲ୍ କହୁଛି କି ଆମର ଟିଏମ୍ସି ଇଜ୍ ଅ କଣ୍ଟେନମେଣ୍ଟ ଜୋନ୍ ତାକୁ ବର୍ତ୍ତମାନ 144 ସେକ୍ସନ୍ ତା ଉପରେ ଲାଗିଯାଇଛି ସାର୍ କେତେ ଲୋକ ଆସିବେ କେତେ ପଞ୍ଜିକୃତ ହେଲାଣି ତା ବିଷୟରେ ବର୍ତ୍ତମାନ ସେଟା ଅନଲାଇନ୍ ପ୍ରୋସେସ୍ ଅଛି ଆମର ଜଣେ ଫେରିଥିଲେ 4 ତାରିଖରେ ଆଉ ଜଣେ 2 ତାରିଖ ଫେରିଥିଲେ ସାର୍ ଗଭର୍ଣ୍ଣମେଣ୍ଟ ଡକ୍ଟର ମାନେ ବର୍ତ୍ତମାନ ଦେଖିପାରିବେ କି ବିଭିନ୍ନ ପ୍ରାଇଭେଟ କ୍ଲିନିକରେ କିଛି ଅଛି କି ଏଇ ପ୍ରଶ୍ନ ଦେଖନ୍ତୁ ମାନେ ଗଭର୍ଣ୍ଣମେଣ୍ଟ ଡକ୍ଟର ସେ ପ୍ରାଇଭେଟ ଡକ୍ଟର ଯେଉଁ ବି ପ୍ରାକ୍ଟିସ୍ କରିବେ ପ୍ରାକ୍ଟିସ୍ ପ୍ରୋଟୋକଲ୍ ସେମାନେ କରିବେ ସାର୍ ଆସିବା ପରେ